ନିଶ୍ଚିତ ରୂପେ କଷ୍ଟମରଙ୍କୁ ଏହା ବେନିଫିଟ୍ ଦେବ। ଆଉ 2500 ଟଙ୍କା 100 ଗ୍ରାମରେ ନିଶ୍ଚିତ ରୂପେ ଭଲ କମିଛି। ଆଉ ଯେହେତୁ ବହୁତ ଦିନ ହେଲା କଷ୍ଟମର ଜଗିଥିଲେ ବି ଗୋଲ୍ଡ ରେଟ୍ରେ କିଛି, ଆଉ ବଜେଟ୍କୁ ବହୁତ ଅପେକ୍ଷା ଥିଲା, କଷ୍ଟମରଙ୍କ ବି ଥିଲା, ଆମର ବି ଥିଲା, ତ ନିଶ୍ଚିତ ରୂପେ ଏଇଟା ସମସ୍ତଙ୍କୁ ଭଲ। ନୂତନ ସରକାରର ଆଜି ଲୋକସଭା ଅଧିବେଶନରେ ପ୍ରଥମ ବଜେଟ୍ ପରିବେଷଣ ହୋଇଛି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥର ବଜେଟ୍ରେ ଯେଉଁ ସୁନା ରୂପା ଏବଂ ଯେଉଁ ପ୍ଲାଟିନମ୍ର ରହିଛି ତାହାର ବର୍ତ୍ତମାନ ଯେଉଁ କଷ୍ଟମ୍ ଟ୍ୟାକ୍ସ ରହିଛି ତାହା ମଧ୍ୟ 6% କମିଛି। ଏବଂ ଯଦି ଆମେ କହିବା ତେବେ ତା'ର ସିଧାସଳଖ ଭାବେ ମାର୍କେଟ୍ରେ କ'ଣ ପ୍ରଭାବ ପଡ଼ିଛି ଏ ନେଇ ସବିଶେଷ ଆଲୋଚନା କରିବା ଆମ ସହିତ ସିଦ୍ଧେଶ୍ୱର ବାବୁ ଯିଏ ମାଲାବାରର ଅଧିକାରୀ ଅଛନ୍ତି କଥା ହେବା। ସେ ସ୍ୱାଗତ କରି ପ୍ରତିଦିନକୁ। ପ୍ରଥମତଃ ଆଜି ଯେଉଁ ବଜେଟ୍ ଆସିଛି ତା ଦେହରେ ବର୍ତ୍ତମାନ ଯେଉଁ ସୁନା ରୂପା ଏବଂ ଯେଉଁ ପ୍ଲାଟିନମ୍ର କଷ୍ଟମ୍ ଡ୍ୟୁଟି କମିଛି, ଏ ଯେଉଁ କଷ୍ଟମ୍ ଡ୍ୟୁଟି ଏ ଯେଉଁ ଜିନିଷଟି କ'ଣ ଏବଂ ଏଇଟା ହ୍ରାସ ପାଇବା ଦ୍ୱାରା ସାଧାରଣ ଲୋକ କେଉଁଭଳି ଭାବରେ ଉପକୃତ ହେବେ? ଆଜି ସକାଳେ ଯେଉଁ ବଜେଟ୍ ଏ ବର୍ଷର ପ୍ରକାଶିତ ହେଲା ସେଥିରେ ଆମେ ଗୋଲ୍ଡ ଉପରେ କଷ୍ଟମ୍ ଡ୍ୟୁଟି କମିଛି ବୋଲି ଶୁଣିବାକୁ ପାଇଲୁ, ଯେଉଁଟାକି ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ଆଉ କଷ୍ଟମ୍ ଡ୍ୟୁଟି ଆପଣଙ୍କର ଯେଉଁ ଗୋଲ୍ଡର ଇମ୍ପୋର୍ଟ ଏକ୍ସପୋର୍ଟ ରହେ ତା ଉପରେ ଯେଉଁ ଟ୍ୟାକ୍ସ ଲାଗେ ସେଇଟାକୁ କଷ୍ଟମ୍ ଡ୍ୟୁଟି କୁହାଯାଏ। ତ ନିଶ୍ଚିତ ରୂପେ ଯେଉଁ କଷ୍ଟମ୍ ଡ୍ୟୁଟି ଆଜି କମିଲା ତା'ର ଏଫେକ୍ଟରେ ଆଜି ଗୋଲ୍ଡ ରେଟ୍ 10 ଗ୍ରାମ ପିଛା ଆପଣ ଦେଖିବେ ଯେ 2500 ଆମର ଷ୍ଟେଟ୍ କମିଗଲା, ଯେଉଁଟାକି ଆପଣ ଯଦି ଲାଷ୍ଟ 2-3 ମାସ ଭିତରେ ଦେଖିବେ ଗୋଲ୍ଡ ରେଟ୍ 67,000 68,000 ଏଇଭଳିଆ ରହୁଥିଲା, କିନ୍ତୁ ହଠାତ୍ ଏଇଟା ଆଜି ବହୁତ ଦିନ ପରେ 64,950 ହୋଇଯାଇଛି। ନିଶ୍ଚିତ ରୂପେ କଷ୍ଟମରଙ୍କୁ ଏହା ବେନିଫିଟ୍ ଦେବ। ଆଉ 2500 ଟଙ୍କା 100 ଗ୍ରାମରେ ନିଶ୍ଚିତ ରୂପେ ଭଲ କମିଛି। ଆଉ ଯେହେତୁ ବହୁତ ଦିନ ହେଲା କଷ୍ଟମର ଜଗିଥିଲେ ବି ଗୋଲ୍ଡ ରେଟ୍ରେ କିଛି, ଆଉ ବଜେଟ୍କୁ ବହୁତ ଅପେକ୍ଷା ଥିଲା, କଷ୍ଟମରଙ୍କ ବି ଥିଲା, ଆମର ବି ଥିଲା, ତ ନିଶ୍ଚିତ ରୂପେ ଏଇଟା ସମସ୍ତଙ୍କୁ ଭଲ। ମଝିରେ ସୁନା ଦର ବଢ଼ୁଛି ବୋଲି ଗୋଟେ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିଲା ଏବଂ ଲୋକମାନେ ଅଧିକ ସୁନା ଦୋକାନ ମୁହାଁ ବି ହେଉନଥିଲେ, ତେବେ ଇଏ ବର୍ତ୍ତମାନ କଷ୍ଟମ୍ ଡ୍ୟୁଟି କମିବା ଦ୍ୱାରା ଏବଂ ଇଏ ରେଟ୍ କମିବା ଦ୍ୱାରା ଗୋଟେ ଲୋକମାନେ ପୁଣି ଥରେ ସୁନା ଦୋକାନୀ ମୁହାଁ ହେବେ? ଏବଂ ବିଶେଷ କରି ଆପଣଙ୍କର ଯେଉଁ ଗୋଟେ ବହୁତ ବଡ଼ ପ୍ରତିକ୍ରିୟା ରହିଛି କି 10 ଗ୍ରାମରେ 2500 ଟଙ୍କା ବର୍ତ୍ତମାନ କମିଛି, ତେବେ ଇଏ ଲୋକମାନଙ୍କୁ ପୁଣି ଥରେ ସୁନା ଦୋକାନ ମୁହାଁ ହେବାକୁ କେତେ ସହାୟକ ହେବ? ନିଶ୍ଚିତ ରୂପେ ଯେଉଁଟା ମୁଁ କହିଲି 10 ଗ୍ରାମ 2500 ଟଙ୍କା କମିଛି, ଯେଉଁଟାକି ବହୁତ ଦିନ ପରେ ବି କମିଛି ଏଇଟା। ଆଉ ଆଗକୁ ମ୍ୟାରେଜ୍ ସିଜନ୍ ଅଛି, ଫେଷ୍ଟିଭ୍ ସିଜନ୍ ବି ଅଛି, ଲୋକମାନେ କିଣାକିଣି ପାଇଁ ଏହା ନିଶ୍ଚିତ ରୂପେ ସହାୟକ କରିବ। ଏବଂ ଯେହେତୁ ମୁଁ ଯେମିତି କହିଲି ଆପଣଙ୍କୁ ଲାଷ୍ଟ 6 ମାସ ତଳେ ଯଦି ଆମେ ଯଦି କମ୍ପେୟାର କରିବା ଗୋଲ୍ଡ ରେଟ୍ 56,000 ଥିଲା 10 ଗ୍ରାମକୁ, 56,000-57,000 ଭିତରେ ରହୁଥିଲା, ବଟ୍ ହଠାତ୍ ଗୋଟେ ମାସ ଭିତରେ ବଢ଼ି ବଢ଼ି 67,000-8,000କୁ ପଳେଇଥିଲା। ବଟ୍ ଲାଷ୍ଟ ମାସେ 2 ମାସ ଦେଖିବା ସେଇ ଷ୍ଟାଟିକ୍ ରହିଲା, 200-300 ଟଙ୍କା କମ୍ ବେଶୀ ରହୁଥିଲା, ଫାର୍ଷ୍ଟ ଟାଇମ୍ ପାଇଁ 2 ମାସ ଭିତରେ ଆଜି 2500 କମିଛି। ଆଉ ନିଶ୍ଚିତ ରୂପେ ଲୋକଙ୍କୁ ମାନେ ସହାୟକ ହେବ କିଣାକିଣିରେ। 2500 ଟଙ୍କା କମିବାଟା ତେବେ ଆପଣମାନଙ୍କୁ ଯେଉଁ କଷ୍ଟମର ମାନେ ଆସୁଛନ୍ତି କିଛି ୟା ପରେ ଯେହେତୁ ଆଗକୁ ଫେଷ୍ଟିଭ୍ ସିଜନ୍ ଆସୁଛି ଆପଣଙ୍କ ମାନଙ୍କର କିଛି ଅଫର୍ ରହିବ ଯାହାଦ୍ୱାରା କି ଲୋକମାନେ ମାଲାବାର ମୁହାଁ ହେବେ କି ଲୋକମାନେ ଗହଣା କିଣିବା ମୁହାଁ ହେବେ? ନିଶ୍ଚିତ ରୂପେ ଅଫର୍ ତ ପ୍ରତି ସିଜନ୍ ପ୍ରତି ଫେଷ୍ଟିଭ୍ରେ ରହେ, ଆଉ ଆମର ବି ରହିବ ନିଶ୍ଚିତ। ଆଉ ଯେହେତୁ ମ୍ୟାରେଜ୍ ସିଜନ୍ ଅଛି, ଫେଷ୍ଟିଭ୍ ସିଜନ୍ ଅଛି, ଜୁଏଲେରୀ ଏଇ ଯେଉଁ କମିଂ କ୍ୱାର୍ଟର୍ ଆସୁଛି ନିଶ୍ଚିତ ରୂପେ ଭଲ ଯିବ ଆଶା। ଆମେ ଯଦି କହିବା ଏଇ କାହିଁକି ସବୁବେଳେ ସୁନା ଦର ଯେତେବେଳେ ବଢ଼ିଯାଏ, ତେବେ ଏଇ ଯେଉଁ ଦର ବଢ଼ିବା ପଛରେ ରିଜନ୍ କ'ଣ ଥାଏ ଏବଂ ଯଦି ଆଜି କମିଛି ତେବେ ଏଇ ଯେଉଁ କମିବା ଦ୍ୱାରା କେତେ ସହାୟକ ହେବେ ସମସ୍ତେ? ଦେଖନ୍ତୁ, ଦଳ ମାର୍କେଟ ଆମର ସେୟାର ଉପରେ ବହୁତ ପ୍ରଭାବିତ ରହେ, ଆଉ ସେ ଟାଇମ୍ରେ ଯେହେତୁ ଆପଣଙ୍କ ୱାର୍ ପାଇଁ ହଉ କିମ୍ବା ଆମର USA ଯେଉଁ ବ୍ୟାଙ୍କ ମାନେ ପରଚେଜ୍ କରିଥିଲେ ସେଇ ଟାଇମ୍ରେ ହଉ, ବହୁତ ଟାଇମ୍ରେ ବଢ଼ିଛି ଦଳ। ଆଉ ଆଜି ଯେଉଁ କଷ୍ଟମ୍ ଡ୍ୟୁଟି ଗଭର୍ଣ୍ଣମେଣ୍ଟ କମେଇଲେ, ତ ଏଇଥିରେ ଆମେ ବି ବେନିଫିଟ୍ ହେଉଛୁ, କଷ୍ଟମର ବି ବେନିଫିଟ୍ ହେବେ, ଆଉ ସମସ୍ତଙ୍କୁ କଷ୍ଟମରଙ୍କୁ ଏଇଟା ପୁଣି ଏଗେନ୍ କିଣାକିଣିରେ ଭଲ ସହାୟକ କରିବ। ଧନ୍ୟବାଦ। ଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ମାଲାବାରର ଅଧିକାରୀ ଥିଲେ ସିଦ୍ଧେଶ୍ୱର ବାବୁ କହୁଥିଲେ କି ଗ୍ରାମ ପିଛା 250 ଟଙ୍କା ହେଲେ 10 ଗ୍ରାମ ପିଛା 2500 ଟଙ୍କା ବର୍ତ୍ତମାନ ସୁନାଦର କମିଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଇଏ ଯେଉଁ କଷ୍ଟମ୍ ଡ୍ୟୁଟି କଥା ଥିଲା ଯାହାକି 6% ବର୍ତ୍ତମାନ କମିଛି, ଯାହାଦ୍ୱାରା ବର୍ତ୍ତମାନ ଗତ 2-3 ମାସ ମଧ୍ୟରେ ଯେତେବେଳେ ସୁନା ଦର ବଢ଼ି ବଢ଼ିବାରେ ଲାଗିଥିଲା ଏବଂ ସେ ଯେମିତି ପ୍ରତିକ୍ରିୟା ଦେଉଥିଲେ 56,000 ଧରି ଆମେ ଯଦି କହିବା 67,000-68,000 ପର୍ଯ୍ୟନ୍ତ ସୁନାଦର ଷ୍ଟ୍ରେଟ୍ 10,000 ଟଙ୍କା ବଢ଼ିଥିଲା, ଯାହାଦ୍ୱାରା କି ଯେଉଁ ଘରୋଇ ଲୋକମାନେ ଯେଉଁ ଲୋକମାନେ ସୁନା ଦୋକାନୀ ମୁହାଁ ହେଉଥିଲେ ସେମାନେ ସୁନା ଦୋକାନରୁ ମୁହଁ ଫେରାଇ ନେଇଥିଲେ, କିନ୍ତୁ ଇଏ ବର୍ତ୍ତମାନ ଆଜିର ବଜେଟ୍ ଉପସ୍ଥାପନ ପରେ ଇଏ ସୁନା ରେଟ୍ ଯେଉଁ କଷ୍ଟମ୍ ଡ୍ୟୁଟି ଅଛି ତାହା 6% କମିବା ପରେ ବର୍ତ୍ତମାନ ସୁନା ରେଟ୍ ଆପଣ ସିଧାସଳଖ ଭାବେ ଭୁବନେଶ୍ୱର ଶହୀଦନଗର ମାଲାବାରରେ ଆପଣ ଦେଖୁଥିବେ ଏଠି 10 ଗ୍ରାମ ପିଛା 2500 ଟଙ୍କା ବର୍ତ୍ତମାନ କମିଯାଇଛି, ଯାହାଦ୍ୱାରା କି ସାଧାରଣ ଲୋକମାନେ ଉପକୃତ ହେବେ। ଏବଂ ଏ ବଜେଟ୍ ଯେଉଁଭଳି ଭାବରେ ଲୋକଙ୍କ ବଜେଟ୍ କୁହାଯାଉଛି ଏବଂ କେନ୍ଦ୍ରରେ BJP ସରକାର ଏ ବଜେଟ୍ ଲୋକଙ୍କ ସୁହାଇଲା ଭଳି ବଜେଟ୍
पाई से प्रतिक्रिया देते तेज ता भितर ये सुना रूपा एवं प्लाटिनम दर धीरे कमीबा ता भितर सीधा सड़क भाव घोषणा होबार किसी समय पर भुवनेश्वर से सुना दर 10 ग्राम पिछा 2500 टाँग कमिया निहत भाव में गोटे स्वागत योग्य पदक्षेप। भुवनेश्वर मालाबार परिसर कैमेरा पर्सन बापू बोस के सहित विश्वजित प्रदीन टीवी।